भगवते वासुदेवाय। सप्तमोऽध्याय। श्रीशुक उवाच। एबे हो परीक्षित शुण, कहिबा अम्बरीश गुण। पिता माताଙ୍କୁ सेवा कला, ସେ ଫଳେ ସୁପୁତ୍ର ଲଭିଲା। ନାମନ୍ତା ଯୁବନା ଦେଇ, ପାଳଇ ସପ୍ତଦୀପାମହୀ। ହାରିତ ତାହାର କୁମର, ଏମାନ ଧାତାଙ୍କ ବଂଶର। ନଗେନ୍ଦ୍ର ବାକ୍ୟ ନାଗ ବଳେ, ଗନ୍ଧର୍ବେ ତାହାକୁ ମାଇଲେ। ସେ ନାଗେ ଆସି ରାତ୍ର କାଳେ, ପୁରୁକୁ ଉଚ୍ଚକୁ ଘେନିଗଲେ। ସକଳ ଭାତୃଗଣ ଥାଇ, ନର୍ମଦା କନ୍ୟା ତାକୁ ଦେଇ। ପାତାଳପୁରେ ଘେନିଗଲେ, ଗନ୍ଧର୍ବ ବଳ ଯୁଝାଇଲେ। ସେ ପୁଣି ବିଷ୍ଣୁ ତେଜ କଳା, ଗନ୍ଧର୍ବ ବଳ ବିନାଶିଲା। ମିଳି ସକଳ ନାଗ ବଳେ, ସନ୍ତୋଷେ ବର ତାଙ୍କୁ ଦେଲେ। ଯେ ପ୍ରାଣୀ ଶୟନର କାଳେ, ନର୍ମଦା ନାମ ତିନି ବେଳେ। ରାତ୍ର ଦିବସ ସନ୍ଧ୍ୟା ସ୍ମରେ, ସର୍ପ ବିଘାତୁ ସେ ନିସ୍ତରେ। ଏବେ ହୋ ପୁରୁକୁଶ୍ଚ ବଂଶେ, କହିବା ଶୁଣ ତୁହରଷେ। ସର୍ବସମ୍ପଦ ଗୁଣ ଗ୍ରାମେ, ହୋଇଲା ତ୍ରସଦସ୍ୟୁ ନାମେ। ତ୍ରସଦସ୍ୟୁ ପୁତ୍ର ଅରଣ୍ୟ, ହର୍ଯଶ୍ୱ ତାହାର ନନ୍ଦନ। ତା ସୁତ ଅଟଇ ପ୍ରାରୁଣ, ପ୍ରାରୁଣ ପୁତ୍ର ତ୍ରିବର୍ଦ୍ଧନ। ତାର ତନୟ ସତ୍ୟବ୍ରତ, ତ୍ରିଶଙ୍କୁ ନାମେ ସେ ବିଦିତ। ତ୍ରିଶଙ୍କୁ ଗୁରୁ ଆଜ୍ଞା ଘେନି, ଲଭିଲେ ସେ ଚାଣ୍ଡାଳ ଯୋନି। ବଶିଷ୍ଠ ଶାପ ମହାଘୋର, କୌଶିକ ତେଜେ ହେଲା ପାର। ଶରୀର ଘେନି ସ୍ୱର୍ଗେ ଗଲା, ଉଭୟେ ଆକାଶେ ବସିଲା। ଜଗତେ ରହିଲା ତା ଯଶ, ଅଦ୍ୟପି ରାତ୍ରେ ହୁଏ ଦୃଶ୍ୟ। ଦେବେ ତାହାଙ୍କୁ କୋପ କଲେ, ଭୂମିରେ ପଡ଼ତୁ ବୋଇଲେ। ତକ୍ଷଣେ ଅଧୋମୁଖ ହୋଇ, ପଡ଼ନ୍ତେ କୌଶିକ ଅନାଇ। ସ୍ତମ୍ଭନ କଲେ ବେଦ ମନ୍ତ୍ରେ, ପୁଣି ବସିଲା ନିଜ ଯନ୍ତ୍ରେ। ତାହାର ସୁତ ହରିଶ୍ଚନ୍ଦ୍ର, ଶପଥ ଦୀପେ ସେ ନରେନ୍ଦ୍ର। ତାର ନିମନ୍ତେ ଯୁଦ୍ଧ କଲେ, ପକ୍ଷୀଙ୍କ ପ୍ରାୟେ ବାକ୍ୟ ଦେଲେ। ସେ ପୁଣି ଅପୁତ୍ରିକ ହୋଇ, ନାରଦ ମୁନିଙ୍କୁ ଅଣାଇ। ସନ୍ତତି ଅର୍ଥେ ପ୍ରଶ୍ନ କଲା, ବିକଳେ ତ୍ରିଶଙ୍କୁର ବଳା। ନାରଦ ତାର ପ୍ରିୟ ଭାବେ, କହିଲେ ପ୍ରିୟ ଆତ୍ମଲାଭେ। ତୁ ଯାଇ ବରୁଣ ଚରଣ, ବିଶ୍ୱାସେ ଯଶ ଯା ଶରଣ। ସେ ତୋତେ ପ୍ରସନ୍ନ ହୋଇଲେ, ସନ୍ତତି ଲଭିବୁ ତୁ ଭଲେ। ଏମନ୍ତେ ନାରଦ ବଚନେ, ମିଳିଲେ ବରୁଣ ଭୁବନେ। ବରୁଣ ଚରଣରେ ପଡ଼ି,
ରାଜନେ କହେ କର ଯୋଡ଼ି। ହେ ପ୍ରଭୁ କର ଅନୁଗ୍ରହ, ମୋହର ହେଉ ସେ ଯେତନୟ। ପୁତ୍ର ଉତ୍ପନ୍ନ ହେଲେ ମୋର, ଯଜ୍ଞେ ମୁଁ ତାର ଦେବି ଶିର। ତାର ବଚନେ ତୁଷ୍ଟ ହେଲେ, ବରୁଣ ପୁତ୍ର ବର ଦେଲେ। ବରୁଣ ବରେ ପୁତ୍ର ଜାତ, ତା ନାମ ହୋଇଲା ରୋହିତ। ଦେଖିଣ ପୁତ୍ରର ଜନମ, ରାଜାଙ୍କୁ କହନ୍ତି ବରୁଣ। ହେ ନୃପ ମୋର ଯଜ୍ଞ କର, ଏବେ ତ ହୋଇଲା କୁମର। ବରୁଣ ବାକ୍ୟ ଶୁଣି କର୍ଣ୍ଣେ, ବିଚାରେ ହରିଶ୍ଚନ୍ଦ୍ର ମନେ। ଏ ପୁତ୍ର ଅପବିତ୍ର ଶିଶୁ, ଯାଗେ କି ରୂପେ ହେବ ପଶୁ। ଏହା ବିଚାରି ନରପତି, ବରୁଣେ କରିଣ ବିନତି। ଶୁଣି ମା ହେଉ ପାଶହସ୍ତ, ଏ ପୁତ୍ର ମୋର ଅପବିତ୍ର। ହୋଇଲେ 10 ଦିନ ଗତ, ତେବେ ଯେ ହୋଇବ ପବିତ୍ର। ପରେ ଏହାକୁ ପଶୁ କରି, ଚରଣେ ପୂଜିବି ତୁମ୍ଭରି। ଏମନ୍ତେ 10 ଦିନ ଶେଷେ, ବରୁଣ ମିଳେ ରାଜା ପାଶେ। ରାଜାଙ୍କୁ କହନ୍ତି ବରୁଣ, ସମ୍ପୂର୍ଣ୍ଣ ହେଲା 10 ଦିନ। ତା ଶୁଣି ବୋଲେ ନୃପବର, ନିତାନ୍ତ ପଶୁ ଅସଂସ୍କାର। ଦନ୍ତ ନ ଥିଲେ ଯଜ୍ଞ ନାହିଁ, ଏମନ୍ତେ କେତେ ଦିନ ଯାଇ। ତୁଣ୍ଡେ ଜନ୍ମିଲା ତାର ଦାନ୍ତ, ରାଜାକୁ ବୋଲେ ପାଶହସ୍ତ। ଦନ୍ତ ହୋଇଲା ତ କୁମର, ତା ମାଂସେ ମୋର ଯଜ୍ଞ କର। ବରୁଣ ମୁଖୁ ଏହା ଶୁଣି, ସେ ହରିଶ୍ଚନ୍ଦ୍ର ମନେ ଗୁଣି। ଦନ୍ତ ପତନେ ପଶୁ ଶୁଦ୍ଧ, ହୁଅଇ ଶାସ୍ତ୍ରରେ ପ୍ରସିଦ୍ଧ। ପୁଣିହି କେତେ କାଳ ଗଲା, ସମ୍ପୂର୍ଣ୍ଣେ ଦନ୍ତ ଯେ ପଡ଼ିଲା। ପୁଣି ବରୁଣ ରାଜା ପାଶେ, ମିଳିଲେ ନିଜ ଯଜ୍ଞ ଆଶେ। କହନ୍ତି ଶୁଣ ନୃପବର, ଏବେ ତୁ ମୋର ଯଜ୍ଞ କର। ପୁତ୍ରର ଦନ୍ତ ତ ପଡ଼ିଲା, କିମ୍ପା ତୁ ଯଜ୍ଞେ କରୁ ହେଳା। ପୁଣି ବୋଲନ୍ତି ନରନାଥ, ପୁଣି ଯେ ନ ଉଠିଲେ ଦନ୍ତ। ଯଜ୍ଞେ ସେ ପଶୁ ନୁହେଁ ଶୁଦ୍ଧି, ଏମନ୍ତ ଶାସ୍ତ୍ରର ପ୍ରସିଦ୍ଧି। ପୁଣି କେତେକ ଦିନ ଅନ୍ତେ, ବରୁଣ ମିଳି ଯଜ୍ଞ ଅର୍ଥେ। ଭୋ ନୃପ ଏବେ ଯଜ୍ଞ କର, ଦନ୍ତ ହୋଇଲା ପୁନର୍ବାର। ତା ଶୁଣି କୋପେ ନୃପମଣି, ଏ ନୁହେଁ କୁଳ ଧର୍ମ ବାଣୀ। କ୍ଷତ୍ରିୟ ବଂଶେ ସେହୁ ଜାତ, ଯାବତ ନୁହଁଇ ସମର୍ଥ। ତିବତ ମାଂସ ଶୁଦ୍ଧ ନୁହେଁ, ଏମନ୍ତେ କହେ ପୁତ୍ର ସ୍ନେହେ। ବରୁଣ ତାର ବାକ୍ୟ ମାନି, କିଛି ନ କହି ହେଲେ ତୁନି। ଏମନ୍ତ କାଳ ବଞ୍ଚାଇଲା, ତା ଜାଣି ପୁତ୍ର ବିଚାରିଲା।
ପିତ୍ରା ଯେ କରିଛନ୍ତି ସତ୍ୟ, ଅବଶ୍ୟ ଯଜ୍ଞେ ହେବି ହତ। ପ୍ରାଣର ରକ୍ଷା ଚିନ୍ତା କଲା, ତକ୍ଷଣେ ଗ୍ରାମ ଉପେଖିଲା। ଧେନୁକ ମାଣ ଘେନି କରେ, ପଶିଲା ଗହନ ବନରେ। ବନେ ବୁଲଇ ଧର୍ମଗୁଣୀ, ଶୁଭିଲା ଅନ୍ତରୀକ୍ଷ ବାଣୀ। ବରୁଣ ପିତା ବନ୍ଦୀ କଲା, ଯାବତ ଯଜ୍ଞ ନ ପାଇଲା। ତେଣୁ ଉଦର ରୋଗାକ୍ରାନ୍ତ, ବରୁଣ ଶାପେ ହୋଇ ଗ୍ରସ୍ତ। ଶୁଣି ରୋହିତ ଶୋକାକୁଳେ, ଗ୍ରାମକୁ ଆସିବାର ବେଳେ। ଇନ୍ଦ୍ର ନିଷେଧ କଲେ ପଥେ, ବୋଇଲେ ଥାଅ ତୁ ବନସ୍ତେ। ଯଜ୍ଞ ନ କଲା ତୋର ତାତ, କୋପେ ବରୁଣ କଲା ଗ୍ରସ୍ତ। ତୋତେ ଗ୍ରସ୍ତିବ କୋପ ବହି, ତୁ ଏବେ ବନେ ଥାଅ ରହି। ଧର୍ମକୁ ଯେବେ ଥାଏ ମନ, ଅବନୀ କର ପର୍ଯ୍ୟଟନ। ଅନେକ ପୁଣ୍ୟ ତୀର୍ଥ କର, ଧର୍ମେ ବିଶ୍ୱାସେ ଯେବେ ତୋର। ଏମନ୍ତେ ଇନ୍ଦ୍ରର ବଚନେ, ରୋହିତ ତୀର୍ଥର ଭ୍ରମଣେ। ପୁଣ ଗ୍ରାମକୁ ଇଚ୍ଛା କରେ, ଆସନ୍ତେ ଇନ୍ଦ୍ର ତାନିବାରେ। ଏକ ଦ୍ୱିତୀୟ ତ୍ରିଚତୁର୍ଥେ, ଇନ୍ଦ୍ର ନିରୋଧ ତାକୁ ଚିତେ। ବୃଦ୍ଧ ବ୍ରାହ୍ମଣ ରୂପ ଧରି, ଗ୍ରାମେ ଗମନେ ବିଘ୍ନ କରି। ଷଡ଼ ବରଷ ବନେ ଥିଲା, ଅନେକ ତୀର୍ଥ ସେ ଭ୍ରମିଲା। ସପ୍ତମ ଅଧେ ନିଜ ଗ୍ରାମେ, ମିଳିଲା ଯାଇ ତୀର୍ଥାଶ୍ରମେ। ଶୁଣିଲା ଅଜିଗର୍ତ୍ତ ମୁନି, ଶୁଣିଲା ଅଜିଗର୍ତ୍ତ ମୁନି। ବିକିବା ଅର୍ଥେ ପୁତ୍ର ତିନି, ତାହାର ପାଶେ ପ୍ରବେଶିଲା। ମଧ୍ୟମ ପୁତ୍ରକୁ କିଣିଲା, ପିତାର ଅଗ୍ରେ ନେଇ ଦେଲା। ତା ଦେଖି ବରୁଣ ଛାଡ଼ିଲା, ଶୂନ ସେ ଫଟେ ତା ନାମ। ସକଳ ଗୁଣେ ଗୁଣଧାମ, ସେ ହରିଶ୍ଚନ୍ଦ୍ର ଆସି ପୁରେ। ଯଜ୍ଞ ଆରମ୍ଭିଲେ ସତ୍ୱରେ, ପୁରୁଷମେଧ ଯଜ୍ଞ ଅର୍ଥେ। ବିପ୍ର ବରିଲା ବେଦ ପଥେ, ଆଚାର୍ଯ୍ୟ ବିଶ୍ୱାମିତ୍ରେ ବରି। ଅଧୈର୍ଯୁଜ ମନ୍ଦଗ୍ନି କରି। ବଶିଷ୍ଠ ଯଜ୍ଞ ବ୍ରହ୍ମା ହୋଇ, ବଶିଷ୍ଠ ଯଜ୍ଞ ବ୍ରହ୍ମା ହେଲେ। ଉଦ୍ଗାତା ଆୟାସ୍ୟ ହୋଇଲେ, ବରୁଣ ଅର୍ଥେ ଯଜ୍ଞ କଲା। ସକଳ ଦେବଙ୍କୁ ତୋଷିଲା, ସନ୍ତୋଷ ହୋଇ ସୁରନାଥ। ଦେଲେ ଯେ ସ୍ୱର୍ଣ୍ଣମୟ ରଥ, ଶୂନ ସେ ପର କଥା ଯେତେ। ପଛେ କହିବା ତୋ ଅଗ୍ରତେ, ଏମନ୍ତ ମହାଯଜ୍ଞ ଅନ୍ତେ। ଦକ୍ଷିଣା ଦେଲା ବେଦ ମନ୍ତ୍ରେ, ବିଶ୍ୱାମିତ୍ରଙ୍କୁ ଭୂମି ଦେଲା। ସୁବର୍ଣ୍ଣ ରଥେ ବିଜେ କଲା। ରାଜାର ସତ୍ୱଗୁଣ ଚାହିଁ, ସନ୍ତୋଷ ବିଶ୍ୱାମିତ୍ର ହୋଇ। ନିଶ୍ଚଳ ଗତି ଶୂନ୍ୟ ପଥେ, ସ୍ୱଗୁଣେ ଘେନି ରାଜା ସାଥେ। ସ୍ଥିର ପବନ ତାକୁ ଧରେ,
ଇଚ୍ଛାଏ ଭ୍ରମନ୍ତି ଅମ୍ବରେ। ତାର ଭକତି ଭାବ ଘେନି ସନ୍ତୋଷେ ବିଶ୍ୱାମିତ୍ର ମୁନି। ପରମ ଜ୍ଞାନ ତାକୁ ଦେଲେ ଆକାଶେ ଥାଅ ତୁ ବୋଇଲେ। ବୋଇଲେ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ନବମ ସ୍କନ୍ଧେ ବିଷ୍ଣୁ ବାଣୀ ଶୁଣି ସଂସାରୁତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟା 82 ଦଶମ ସ୍କନ୍ଧେ ଯଜ୍ଞ ପ୍ରକରଣେ ନାମ ସପ୍ତମୋଧ୍ୟାୟୋ। ଓମ୍ ନମୋ ଭଗବତେ ବାସୁଦେବାୟ।